हेलो गाइस, नमस्कार। ମୁଁ ଆପଣଙ୍କ ପାଇଁ ଏପଟେ ଏକ କାହାଣୀ ନେଇକି ଆସିଛି। ଚାଲନ୍ତୁ ଏ କାହାଣୀକୁ ଷ୍ଟାର୍ଟ କରିବା। ଦେବଗଡ଼ ପ୍ରଧାନ ପାହାଡ଼ର ପର୍ବତ ଏବଂ ସେଠାରେ ଅଧିଷ୍ଠାତ୍ରୀ ଦେବୀ ମା ପ୍ରଧାନୀଙ୍କ କାହାଣୀ ଅତ୍ୟନ୍ତ ରହସ୍ୟମୟ ଓ ଭକ୍ତିପୂର୍ଣ୍ଣ। ବାବା ଝାରେଶ୍ୱର ଯଦିଓ ଏହି ଅଞ୍ଚଳର ପୁରୁଷ ଶକ୍ତି, ତେବେ ମା ପ୍ରଧାନୀ ହେଉଛନ୍ତି ଏଠାକାର ରକ୍ଷାକାରିଣୀ ଶକ୍ତି। ଏଠାରେ ମା ପ୍ରଧାନୀଙ୍କ ସମ୍ପର୍କିତ କାହାଣୀ ଓ ମାହାତ୍ମ୍ୟ ଦିଆଗଲା। 1 ନମ୍ବର ମା ପ୍ରଧାନୀଙ୍କ ପରିଚୟ। ମା ପ୍ରଧାନୀଙ୍କୁ ପ୍ରଧାନପାଟ ପାହାଡ଼ର ବଣଦେବୀ ବା ଗ୍ରାମଦେବୀ ଭାବେ ପୂଜା କରାଯାଏ। ସେ ହେଉଛନ୍ତି ଶକ୍ତିର ସ୍ୱରୂପା। ପ୍ରଧାନପାଟ ଜଳପ୍ରପାତର ଠିକ୍ ପାଖରେ ଏକ ପ୍ରାକୃତିକ ଗୁମ୍ଫା ସଦୃଶ ସ୍ଥାନରେ ମା ବିରାଜମାନ କରିଛନ୍ତି। 2 ନମ୍ବର ମାଙ୍କ ଆବିର୍ଭାବ ଓ କାହାଣୀ। ଲୋକକଥା ଅନୁଯାୟୀ ମା ପ୍ରଧାନୀ ପୂର୍ବେ ଜଣେ ସାଧାରଣ ଆଦିବାସୀ କନ୍ୟା ରୂପେ ଏହି ଜଙ୍ଗଲରେ ବୁଲୁଥିଲେ। ତାଙ୍କୁ ନେଇ ଦୁଇଟି ମୁଖ୍ୟ ବିଶ୍ୱାସ ରହିଛି। ରକ୍ଷାକାରିଣୀ ଶକ୍ତି କୁହାଯାଏ ଯେ ପ୍ରାଚୀନ କାଳରେ ଯେତେବେଳେ ବାମଣ୍ଡ ରାଜାମାନେ ଶାସନ କରୁଥିଲେ, ମା ସ୍ୱପ୍ନାଦେଶ ଦେଇଥିଲେ ଯେ ସେ ଏହି ପାହାଡ଼ରେ ରହି ସାରା ରାଜ୍ୟକୁ ବିପଦରୁ ରକ୍ଷା କରିବେ। ସେହିଦିନଠାରୁ ତାଙ୍କୁ ରାଜବଂଶ ଓ ସ୍ଥାନୀୟ ଲୋକ ପ୍ରଧାନୀ ଅର୍ଥାତ୍ ମୁଖ୍ୟ ବା ପ୍ରଧାନ ଦେବୀ ଭାବେ ପୂଜା କରିବାକୁ ଲାଗିଲେ। ଜଳପ୍ରପାତର ଜଗୁଆଳି। ବିଶ୍ୱାସ କରାଯାଏ ଯେ ପ୍ରଧାନପାଟ ଜଳପ୍ରପାତର ପବିତ୍ରତା ଏବଂ ଏହାର ଅଫୁରନ୍ତ ଜଳଧାରା ମାଙ୍କ ଆଶୀର୍ବାଦରୁ ହିଁ ପ୍ରବାହିତ ହେଉଛି। ମା ସେହି ଜଳର ସୁରକ୍ଷା କରନ୍ତି। 3 ନମ୍ବର ରାଜା ବାସୁଦେବ ସୁଦଳଦେବ ଓ ମାଙ୍କ ମାହାତ୍ମ୍ୟ। ରାଜା ବାସୁଦେବ ସୁଦଳଦେବ ମା ପ୍ରଧାନୀଙ୍କର ବଡ଼ ଭକ୍ତ ଥିଲେ। ଯେତେବେଳେ ସେ ପ୍ରଧାନପାଟରୁ ଜଳ ଆଣି ସହରକୁ ଯୋଗାଇବା ପାଇଁ ବ୍ୟବସ୍ଥା ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ କରିଥିଲେ, ସେ ମାଙ୍କ ନିକଟରେ ଆଶୀର୍ବାଦ ଭିକ୍ଷା କରିଥିଲେ। ତାଙ୍କ ମତରେ ମାଙ୍କ ଅନୁମତି ବିନା ସେଠାରୁ ପତରଟିଏ ମଧ୍ୟ ଘୁଞ୍ଚାଇବା ଅସମ୍ଭବ ଥିଲା। 4 ନମ୍ବର ପର୍ବପର୍ବାଣୀ ଓ ପୂଜାବିଧି। ଶାରଦୀୟ ଦୁର୍ଗାପୂଜା। ଏହି ସମୟରେ ମାଙ୍କ ପାଖରେ ବିଶେଷ ପୂଜା ଅନୁଷ୍ଠିତ ହୁଏ। ଦେବଗଡ଼ର ଶାସକ ପରିବାର ଓ ସ୍ଥାନୀୟ ଲୋକ ମାଙ୍କୁ ନୂଆ ବସ୍ତ୍ର ଓ ଭୋଗ ଅର୍ପଣ କରନ୍ତି। ଆଦିବାସୀ ପରମ୍ପରା। ଏହି ପୀଠରେ ଆଦିବାସୀ ପରମ୍ପରାରେ ମଧ୍ୟ ପୂଜା କରାଯାଏ, ଯାହା ପ୍ରକୃତି ଓ ମନୁଷ୍ୟ ମଧ୍ୟରେ ଥିବା ସମ୍ପର୍କକୁ ଦର୍ଶାଏ। 5 ବିଶ୍ୱାସ ଓ ମାନସିକ। ସ୍ଥାନୀୟ ଲୋକଙ୍କ ବିଶ୍ୱାସ ଅଛି ଯେ ଯଦି କେହି ନିଷ୍ଠାର ସହ ପ୍ରଧାନପାଟ କୁଣ୍ଡରେ ସ୍ନାନ କରି ମା ପ୍ରଧାନୀଙ୍କୁ ଦର୍ଶନ କରେ, ତେବେ ତାର ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ବିଶେଷ କରି ଶାରୀରିକ ଅସୁସ୍ଥତା ଦୂର ପାଇଁ ଲୋକେ ମାଙ୍କ ପାଖରେ ମାନସିକ ରଖନ୍ତି। ପ୍ରଧାନପାଟ ବୁଲିବାକୁ ଗଲେ ବାବା ଝାରେଶ୍ୱର ଏବଂ ମା ପ୍ରଧାନୀଙ୍କ ଦର୍ଶନ ବିନା ଯାତ୍ରା ସମ୍ପୂର୍ଣ୍ଣ ହୁଏ ନାହିଁ। ଦେଖା ପୁଣି ଆଉ ଏକ ନୂଆ କାହାଣୀ ନେଇକି।